ମୁଁ ଆଙ୍କୁ କହିଲି, ଚାଲୁନ, ମୋ ଜୁତାଟା ଛିଡ଼ିଗଲାଣି, 2-3 ଦିନ ହେଲାଣି, ମୁଁ ଜୁତା ଆଣିବିନି ନାଇଁ ତ? ଆଉ ଟିକେ ପାମ୍ପୁଡ଼ି ବି ଖାଇ ଆସିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ସେଇଥିପାଇଁ ଆମେ ଫାଇନାଲି ବାହାରିକି ଚାଲିଗଲୁ ଟିକେ ପାମ୍ପୁଡ଼ି ଖାଇବା ପାଇଁ। ଆଉ ଜୁତା ବି ଆଣା ହେଇଯିବ, ପାମ୍ପୁଡ଼ି ବି ଖିଆ ହେଇଯିବ। ମୁଁ ତ ବହୁତ ଆଡ଼େ ପାମ୍ପୁଡ଼ି ମିଳେ, କିନ୍ତୁ ଏଇଠି ମୋତେ ବହୁତ ପସନ୍ଦ ପାମ୍ପୁଡ଼ି ଆଉ ବହୁତ ବଢ଼ିଆ ବି ବନେଇକି ଦିଅନ୍ତି। ଫାଇନାଲି ଆମେ ପାମ୍ପୁଡ଼ି ଖାଇସାରିକି ଆମେ ଚାଲିଲୁ ଜୁତା ଦୋକାନ। ଏଇ ତ ଗୋଟେ ଦୋକାନରେ ମୁଁ ସବୁବେଳେ ନିଏ ଆଉ ଇଏ ବି ଭଲ ଭଲ ସବୁ ଜୁତା ରଖିଥାନ୍ତି। ଜୁତା କିଣୁ କିଣୁ ବାହାରେ ଦେଖିଲା ବେଳକୁ ମକା ବିକ୍ରି ହେଉଥିଲା। ମୁଁ କହୁଥିଲି, ଭାବୁଥିଲି ବୋଧେ ଖାଇବିନି। ମୁଁ ମନା କଲି, ନା ନା, ମୁଁ ଖାଇବିନି। ତାପରେ ଥରେ ଛୁଆ ପାଖରୁ ନେଇକି ଖାଇଲା ବେଳକୁ ଏତେ ଟେଷ୍ଟ ଲାଗିଲା ଯେ ମୁଁ ଛୁଆର ଅଧା ଖାଇ ପକେଇଲି। ଫାଇନାଲି ମୁଁ ଏଇ ଜୁତାଟା ନେଇକି ଆସିଛି, ଏ ୱାଇନ୍ କଲର୍ ଜୁତାଟା। ଏମିତି ହିଁ ମୋର ପୂର୍ବ ଥର ଜୁତାଟା ଥିଲା, ଛିଡ଼ିଗଲା। ଦେଖୁଛନ୍ତି ମୋ ଡ୍ରେସ୍ ସହିତ କେମିତି ମ୍ୟାଚ୍ ହେଉଛି ଆଉ ଭଲ ବି ଲାଗୁଛି, ମାର୍କେଟ ବି ଯାଇ ହେବ। ଆଜି ହେୟାର ୱାଶ୍ କରିଛି, ସେଥିପାଇଁ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରୁଛି। ଟିକେ ରିଲ୍ସ ତ ବନିବ। ଆଉ ଦ୍ୱିପହର ଖାଇବା ଜଲ୍ଦି ଆଜି ସାରି ଦେଇ ଟିକେ ଚିକେନ୍, ଭାତ ଆଉ ସାଲାଡ଼, କାହିଁକି ନା ରିଲ୍ସଟା ବନିବ ନା। ହେୟାର ୱାଶ୍ ହେଇଛି, ଇନଷ୍ଟାଗ୍ରାମରେ ରିଲ୍ସ ମିଳିଯିବ।